ନମସ୍କାର, ମୁଁ ଦୀପଶ୍ରୀ ଦୀପିକା ସାହୁ ଡିପ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପ୍ସ ଭାବନାସକୁ। ଆଜି ବି ଆମେ ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଭିଡ଼ିଓ ଦେଖୁଛନ୍ତି। କିଛି କିଛି ଜଣ ମୋତେ ପଚାରୁଛନ୍ତି, ତ ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଜି ବି ସେମିତି ଗୋଟେ ଭଲ ଟପିକ୍ ନେଇକି ମୁଁ ଆସୁଛି। ବାପା ମା କ'ଣ, ସେ ବାପା ମା କ'ଣ କହିବା ପାଇଁ ଚାହୁଁଛି, ମୁଁ ଆଗକୁ ଜଣେଇବି। ମୁଁ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, କୌଣସି ଲକ୍ଷ୍ୟ ନାହିଁ କି ଯେ ପବ୍ଲିସିଟି ହେବାର ଅଛି। ଏଇସବୁ ଜିନିଷ ମୋର କିଛି ଲକ୍ଷ୍ୟ ନାହିଁ। ମୋର ବାସ୍ ସେତିକି ମୁଁ ଚାହୁଁଛି ଯେ ଯଦି ମୋ ଭାବନା ଦ୍ୱାରା, ମୋର ଯେତିକି କ୍ଷୁଦ୍ର ଜ୍ଞାନ ଅଛି, ତା ଦ୍ୱାରା ମୁଁ ଯେତିକି ସେୟାର କରିଛି, ଯଦି ସେଥିରେ ଆପଣ କିଛି ଗୋଟେ ଭୁଲ କଲାବେଳେ ନିଜକୁ ଅଟକେଇ ଦେଉଛନ୍ତି, ହଁ ଡିପ୍ସ ଏଇଆ କହିଥିଲା ବୋଲି, ସେତିକି ଏନଫ୍। ମୁଁ ସେତିକି ହିଁ ଚାହେଁ ଯେ ଯଦି ଆପଣ କିଛି ଗୋଟେ ଖରାପ କାମ କରୁଛନ୍ତି, ସେତେବେଳେ ନିଜକୁ ଟିକେ ମୋ କଥା ଭାବିକି ଅଟକେଇ ନିଅନ୍ତୁ। ତ ଆଜି ଆମେ ଗୋଟେ ଟପିକ୍ ଆସିବା, ବାପା ମା କ'ଣ। ସେ ବାପା ମା, ଯଦି ଆମେ ବାପା ମାଆଙ୍କୁ ଭଗବାନ କହିବା, କିଛି ଭୁଲ ହେବନି। କାରଣ ଜାଣିଛନ୍ତି କ'ଣ? ଭଗବାନଙ୍କ ପାଖରେ ନା ଆମେ ଯାଇକି ଦୁଃଖ କହୁ, ତାପରେ ଭଗବାନ ଶୁଣନ୍ତିନି, ଆମେ କହିକି ମନ ବୁଝେଇ ନେଉ। କିନ୍ତୁ ବାପା ମାଆଙ୍କୁ ନା ଦୁଃଖ କଷ୍ଟ କହିବା ଆବଶ୍ୟକ ନଥାଏ। ସେମାନେ ବୁଝିଯାଆନ୍ତି ପିଲାର କଷ୍ଟ କ'ଣ, ଆଉ ତା ପାଇଁ ସମାଧାନ ବି ବାହାର କରିନିଅନ୍ତି। ତ ପ୍ରକୃତ ଭଗବାନ ଯଦି କାହାକୁ କୁହାଯାଏ, ସେମାନେ ହେଲେ ବାପା ମା'। ତ ମୋ ବନ୍ଧୁ, ମୋ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ବାପା ମାଆଙ୍କୁ ଅବହେଳା କରନ୍ତୁନି। ଦୟାକରି ବାପା ମାଆଙ୍କୁ ସ୍ନେହ ସମ୍ମାନ ଦିଅନ୍ତୁ, କାରଣ ଆମେମାନେ ଭାଗ୍ୟବାନ, ଆମ ପାଖରେ ବାପା ମା' ଅଛନ୍ତି। ଦୁନିଆରେ ଏମିତି ବି କିଏ ଅଛନ୍ତି ଯାହା ପାଖରେ ବାପା ମା' ନାହାନ୍ତି? ତେଣୁକରି ମୁଁ ଆପଣଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ବାପା ମାଆଙ୍କୁ କଷ୍ଟ କେବେ ଦିଅନ୍ତୁନି। ଆପଣ ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନଟା ଖୁସି ଆସିଯିବ, ଆପଣଙ୍କ ଜୀବନରେ ସମ୍ମାନ ପାଇଯିବେ। ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କରିପାରିବେ। ଆମେ କହୁ ମା ହେଉଛି ମହାନ, ଯିଏ କଷ୍ଟ ଦେଇକି କଷ୍ଟ ପାଇକି ଜନ୍ମ ଦେଇଛି। ହଁ, ମାନୁଛୁ ମା କଷ୍ଟ ପାଇକି, କିନ୍ତୁ ବାପା କ'ଣ କଷ୍ଟ ପାଉନାହାନ୍ତି କି? ମା କଷ୍ଟ ପାଇଛି ଜନ୍ମ ଦେବାରେ, କିନ୍ତୁ ମଣିଷ କରିବା ପାଇଁ କଷ୍ଟ ବାପା ବେଶୀ ନିଅନ୍ତି। ମା ରାନ୍ଧିକି ଖାଇବାକୁ ଦିଏ, କିନ୍ତୁ ବାପା କେଉଁଠୁ ଆସିଲେ ରନ୍ଧା ହେବ ସେ କଥା ବୁଝନ୍ତି। ଜୀବନ ସାରା ବାପା ଆମ ପାଇଁ ଖଟନ୍ତି ନା, ଆମେ କେମିତି ଭଲରେ ରହିବା, ଆମେ କେମିତି ଭଲ ଖାଇବା, ଆମେ କେମିତି ଭଲ ପାଠ ପଢ଼ିବା, ଆମେ କେମିତି ଭଲ ମଣିଷ ହେବା, ସମାଜରେ ଆମର କେମିତି ଗୋଟେ ସ୍ଥାନ ସୃଷ୍ଟି ହେବ, ସେଥିପାଇଁ ବାପା ଦିନ ରାତି 24 ଘଣ୍ଟା ପରିଶ୍ରମ କରିକି ଲାଗି ପଡ଼ିଥାନ୍ତି ନା। ତ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ ଅବହେଳା କରନ୍ତୁନି ଆଉ ବାପା ମାଆଙ୍କୁ ଟିକେ ଖୁସି ଦିଅନ୍ତୁ। ସେମାନେ ନା ଆମଠୁ ଟିକେ ସ୍ନେହ, ଟିକେ ସମ୍ମାନ, ଟିକେ ଭଲ ପାଇବା ଖୋଜନ୍ତି, ଆଉ କିଛି ଖୋଜନ୍ତିନି। ଯେତେବେଳେ ତାଙ୍କର ଆବଶ୍ୟକ ପଡ଼ୁଛି, ସେତେବେଳେ ଆମେ ତାଙ୍କ ଯତ୍ନ ନେବା ନିହାତି ଜରୁରୀ। ସମସ୍ତଙ୍କୁ ଅନୁରୋଧ କରିବି, ଯତ୍ନ ନେଲା ବେଳେ ଜମା ଚିଡ଼ଚିଡ଼ ହୁଅନ୍ତୁନି। ମୋତେ ଗୋଟେ କଥା କହିଲେ, ଯେତେବେଳେ ଆମେ ଛୋଟ ଥିଲେ, ଆମେ ବେଡ଼୍ରେ ଶୁଶୁ କରିଦେଉଥିଲେ, ଗୁଗୁ କରୁଥିଲେ, ବାପା ମା' କେବେ ରାଗିଥିଲେ କି? ତାହେଲେ ଆଜି ଯଦି ବାପା ମା' ବୟସ ହେଇଯାଇଛି, ବେଡ଼୍ରେ ଶୁଶୁ ଗୁଗୁ କରୁଛନ୍ତି, ଆମେ କାହିଁକି ରାଗିବା? ଦୟାକରି ମୋ ମା' ମାନେ, ଭଉଣୀମାନେ ଆଉ ଭାଇମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଜମା ରାଗନ୍ତୁନି ତାଙ୍କ ଉପରେ। ସେମାନେ ଜାଣିକି ଆମକୁ ହଇରାଣ କେବେ କରନ୍ତିନି। ଆମେ ବହୁତ ହଇରାଣ କରିଛେ ଛୋଟବେଳେ। ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଏଇଟା ଖାଇବି, ସେଇଟା ଖାଇବି, କେତେ କଥା ଆମେ କହିଥିଲେ ନା। ଆଜି ଯଦି ବୟସ ହେଲା ପରେ ସେମାନେ ଆମଠୁ ସେତିକି ଖୋଜୁଛନ୍ତି, ଆମେ କାହିଁକି କରିବାନି? ନିଶ୍ଚିନ୍ତ କରନ୍ତୁ। ଭାବନ୍ତୁ, ଏଇଟା ଆମକୁ ସୁଯୋଗ ମିଳିଛି ବାପା ମାଆଙ୍କର ସେବା କରିବା ପାଇଁ। ଦୟାକରି ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଖାସ କରିକି ଆମେ ମା ମାନେ, ଯେଉଁମାନେ ଝିଅମାନେ, ସେଇମାନଙ୍କ ଉପରେ ନିର୍ଭର କରୁଛି ବାପା ମାଆଙ୍କର ଯତ୍ନ ନେବାଟା। ଗୋଟେ ଝିଅଟେ କି ବୋହୂଟେ ହେଇକି ଆପଣ ଜମା ଚିଡ଼ଚିଡ଼ ହୁଅନ୍ତୁନି ଯେ ସିଏ ଏଇଟା ଭୁଲ କଲେ। ଆଉ ଗୋଟେ କଥା ଦେଖନ୍ତୁ, ବାପା ମାଆଙ୍କ ଭୁଲଟାକୁ କେବେ ବି ଭୁଲ ବୋଲି ମାନନ୍ତୁନି। ଯେମିତିକି ମୁଁ ଗୋଟେ କଥା କହୁଛି, ଛୋଟରେ ସାରି ଦେଉଛି। ବାପାଙ୍କୁ ଟିକେ ବୟସ ହେଲାଣି, ମା ମୁଁ ଏବେ ବୁଝିଆ ସୁଝିଆ ହେଇଗଲିଣି, ସେଥିପାଇଁ ମୁଁ କ'ଣ କରୁଛି, ଗୋଟେ କଥାକୁ ଡାଇରେକ୍ଟ କହିକି ସାରି ଦେଉଛି। କିନ୍ତୁ ବାପା ମା ଟିକେ ବୟସ ହେଇଗଲାଣି, ସେମାନଙ୍କୁ ଟିକେ ବୁଝେଇକି କହିଲେ ଭଲ ଲାଗୁଛି। ଟିକେ ସମୟ ଲାଗୁଛି କହିବାରେ, ତ କ'ଣ ଅସୁବିଧା ଅଛି? ମୁଁ ଶୁଣିଦେଲେ, 5 ମିନିଟ୍ ବସିକି ତାଙ୍କ କଥା ଶୁଣିଦେଲେ କ'ଣ ଅସୁବିଧା ହେବ? ଛୋଟ ଥିଲାବେଳେ ଯେତେବେଳେ ମୁଁ କଥା କହିପାରୁନଥିଲି, ଟିକେ ଟିକେ କଥା କହୁଥିଲି, ସେମାନେ ତ କେବେ ଚିଡ଼ି ନଥିଲେ ମୋ କଥା ଶୁଣିବା ପାଇଁ, ତାହେଲେ ମୁଁ କାହିଁକି ଚିଡ଼ିବି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାପା ମାଆଙ୍କୁ କେବେ ଚିଡ଼ନ୍ତୁନି। ଭାବନ୍ତୁ, ବାପା ମା ମୋ ପାଖରେ ଅଛନ୍ତି, ମୁଁ ହେଉଛି ଭାଗ୍ୟବାନ। ତାଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି, ଏଇଟା ହେଉଛି ମୋର ଭାଗ୍ୟ, ମୋର ସୌଭାଗ୍ୟ। ଏଇଭଳି ଭାବରେ ନିଜକୁ ବୁଝାନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆମେ ଛୋଟ ଥିଲେ, ଆଜି କହୁଥିଲି ଚକୋଲେଟ୍ ଆଣିକି ଦିଅ ଖାଇବି, କୁରକୁରେ ଆଣିକି ଦିଅ ଖାଇବି। ଯଦି ଆଜି ତାଙ୍କୁ ବୟସ ହେଲାଣି, ସେମାନେ କ'ଣ ଟିକେ ଭଲ ମନ୍ଦ ଖାଇବା ପାଇଁ ଚାହୁଁଛନ୍ତି, ଆମେ କାହିଁକି ନ ଦେବା? ଆମେ କାହିଁକି କରିକି ଦେବାନି? ଏଇଟା ଆମ ସମାଜରେ ବେଶୀ ହେଉଛି ନା, ବାପା ମାଆଙ୍କ ଯେତେବେଳେ ବୟସ ହେଇଯାଉଛି, ସେମାନେ ବହୁତ ନେଗ୍ଲେକ୍ଟ ହେଉଛନ୍ତି। ତାଙ୍କୁ ଆମେ ଯତ୍ନ କରୁନେ, ତାଙ୍କୁ ସେତିକି ସ୍ନେହ ସମ୍ମାନ ଦେଉନେ। ଆଜି ପାଖରେ ଅଛନ୍ତି ବୋଲି ଆମେ ବୁଝିପାରୁନେ। କାଲି ଯେତେବେଳେ ପାଖରେ ନଥିବେ, ସେତେବେଳେ ଆମେ ବୁଝିବା ଯେ ତାଙ୍କ ମୂଲ୍ୟ କ'ଣ। କିନ୍ତୁ ସେତେବେଳେ ବୁଝିଲେ କ'ଣ ହେବ? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ସମୟ ଅଛି ସେତେବେଳେ ଭାବନ୍ତୁ। ସମୟ ସରିଗଲେ ଭାବିବା କିଛି ଆବଶ୍ୟକ ନାହିଁ। ଦୟାକରି ବାପା ମାଆଙ୍କୁ ଜମା ଅବହେଳା କରନ୍ତୁ ନାହିଁ। ସେମାନଙ୍କୁ ସ୍ନେହ ଦିଅନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ସେମାନେ ତାଙ୍କ ଜୀବନଟା ଦେଇଛନ୍ତି ଆମ ପାଇଁ। ଜୀବନ ସାରା ସେମାନେ କାହା ପାଇଁ ପରିଶ୍ରମ କରୁଛନ୍ତି? ଆମ ଭଲ ପାଇଁ। ଆମେ କେମିତି ଭଲ, ଯାହା ବି କରୁଛନ୍ତି, ଯାହା ବି ସଞ୍ଚୟ କରୁଛନ୍ତି, ଆମରିମାନଙ୍କ ପାଇଁ ହିଁ କରୁଛନ୍ତି। ତ ଆମେ ପିଲାମାନେ କେବେ ବି ତାଙ୍କୁ ଚିଡ଼ଚିଡ଼ ହେବାନି। ତାଙ୍କୁ ସ୍ନେହ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଏତିକି ମୋର ଅନୁରୋଧ। ମୁଁ ଆଶା କରୁଛି ମୁଁ ଯାହା କହିବା ପାଇଁ ଚାହୁଁଛି, ଆପଣମାନେ ନିଶ୍ଚିନ୍ତ ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ଗୋଟେ କଥା ହେଲା ଶାଶୁ ଶ୍ୱଶୁର। ୟା ପର ଭିଡ଼ିଓରେ ମୁଁ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିବି। କହିବେନି ଯେ ହଁ, ଖାଲି ବାପା ମାଆଙ୍କଠି ରଖିଦେଲେ ବୋଲି। ବାପା ମା, ଶାଶୁ ଶ୍ୱଶୁର ବି ଆଉ କାହାର ବାପା ମା, ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଆଜି ପାଇଁ ମୁଁ ଏତିକି କହୁଛି, ବାପା ମାଆଙ୍କୁ ସ୍ନେହ କରନ୍ତୁ, ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣ ଦେଖିବେ ନିଜେ ଖୁସିରେ ରହିପାରିବେ। ଆଉ ସମାଜରେ ଗୋଟେ ଯେଉଁ ବହୁତ ବଡ଼ ଖରାପ ଜିନିଷ ହେଉଛି ଯେ ପିଲାମାନେ ବାପା ମାଆଙ୍କୁ କେୟାର କରୁନାହାନ୍ତି, ବାପା ମାଆଙ୍କୁ ଭଲ ପାଉନାହାନ୍ତି, ବାପା ମା ପିଲାମାନଙ୍କ ପାଇଁ କଷ୍ଟ ପାଉଛନ୍ତି, ସେଇ ଜିନିଷଟା ନିଶ୍ଚିନ୍ତ ଭାବରେ ଦୂରେଇ ଯିବ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।